ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖୁଣ୍ଟାକଣ୍ଟା ଗ୍ରାମରେ ଘଟିଛି ଅଘଟଣା। କୌଣସି ଦୁର୍ବୃତ୍ତ ସେଠାରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ନେଇ ଘଟିଛି ଗ୍ରାମରେ ମେଳି। ଦୃଢ଼ ନିନ୍ଦା କରୁଛି ଆମ ସମାଜ ତରଫରୁ, ଆଦିବାସୀ ସମାଜ ତରଫରୁ। ଦ୍ୱିତୀୟ କଥା, ଏଠି ଆମର ଯୋଉ ଗତକାଲି ଏଫଆଇଆର ଦେବା ପରେ ଯୋଉ ଫରେଷ୍ଟ ବିଭାଗ ଆସିଥିଲେ ତାଙ୍କୁ ଧନ୍ୟବାଦ ଦେଲୁ ତାଙ୍କ ମତାମତ ପାଇଁ। କିନ୍ତୁ ଆମର ସମାଜର ସମସ୍ତଙ୍କର ବୁଦ୍ଧିଜୀବୀ ମାନଙ୍କର ମତାମତ ଅନୁସାରେ ଯେ ଯେଉଁମାନେ ଏଇ ବିର୍ସା ମୁଣ୍ଡାର ଭଗବାନ ବିର୍ସା ମୁଣ୍ଡାର କାର୍ଯ୍ୟ ସମୟରେ ଅସାମ୍ବିଧାନିକ ଲାଙ୍ଗୁଏଜ୍ ବ୍ୟବହାର କରିଛନ୍ତି, ଗାଳି ଗୁଲଜ କରିଛନ୍ତି, ତାଙ୍କ ଦଣ୍ଡବିଧାନ। ଦ୍ୱିତୀୟତଃ ଆମର ଯିଏ ରାତିରେ ଦୁର୍ବୃତ୍ତ ଭାଙ୍ଗି ଦେଇଛି ତାକୁ ବି ପୁଲିସ ତରଫରୁ ତୁରନ୍ତ ତାକୁ ଗିରଫ କରାଯାଉ, ଇଏ ଦାବି ଦ୍ୱିତୀୟରେ ରହିଲା। ତୃତୀୟରେ ପ୍ରତିମୂର୍ତ୍ତିର କଥା ଯେଉଁ ପଡ଼ିଥିଲା ସେଇଟା ଆମ ସମାଜ ତା ଦାୟିତ୍ୱ ନେଲା, ତା ପ୍ରତିମୂର୍ତ୍ତି ପୁନଃନିର୍ମାଣ କରିବ। ଏପରି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝୁଆଣୀ ଗ୍ରାମ ପଞ୍ଚାୟତ ଖୁଣ୍ଟାକୋଟା ଗ୍ରାମରୁ। ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଖୁଣ୍ଟାକୋଟା ଗ୍ରାମରେ ଆଦିବାସୀମାନେ ସ୍ଥାପନ କରିଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ଘଟଣାକୁ ନେଇ ଏବେ ଗ୍ରାମରେ ଚାପା ଉତ୍ତେଜନା ଦେଖାଯିବା ସହିତ ଆଦିବାସୀମାନେ ଏହି ଘଟଣାକୁ ସହଜରେ ନେଇପାରୁନଥିବା ଜଣାପଡ଼ିଛି। କୁ ଲାଗିକି ଛେରାଡାଙ୍ଗ ଜଙ୍ଗଲ ଲାଗିକି ଆମର ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ସ୍ଥାପନ ହୋଇଥିଲା, ତାକୁ କୌଣସି ବ୍ୟକ୍ତି ରାତିରେ ଆସି ଭଗ୍ନ ଭାଙ୍ଗି ଦେଇଛନ୍ତି। ଆମେ ସେ ଯେଉଁ ବ୍ୟକ୍ତି ଭାଙ୍ଗିଛନ୍ତି ତାକୁ ଆମେ ଖୋଜି ବାହାର କରିବୁ ବୋଲି ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଉଛୁ। ଥାନାକୁ ବି ଏଇ ଜିନିଷ ଜଣା ହେଇଛି, ଯିଏ ଭାଙ୍ଗିଥିବ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ପାଇଁ ଆମେ ତାଙ୍କ ଗାଁରେ ଦାବି କରୁଛୁ। ଏହି ଘଟଣାକୁ ନେଇ ଠାକୁରମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବିର୍ସା ମୁଣ୍ଡା ସେବା ସଂଗଠନ। ଆଜି ଉକ୍ତ ଗ୍ରାମରେ ଏକ ବିରୋଧ ସଭା କରାଯାଇଥିଲା ଓ ମୂର୍ତ୍ତି ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।